ବାପା, ଏଇଟା ମୋ ଲାଷ୍ଟ ସେଲ୍ଫି, ତମ ମୋବାଇଲରେ ହିଁ ଉଠାଇଛି। ଏଇଟା ସାଇତିକି ରଖିବ, ଯେବେ ମୋ କଥା ମନେ ପଡ଼ିବ ଏଇ ଫଟୋ ହିଁ ଦେଖିବ। ମା ମନ ଦୁଃଖ କଲେ ତାଙ୍କୁ ବି ବୁଝେଇଦେବ। ମୁଁ ସିନା ଆଉ ଫେରିବିନି, କିନ୍ତୁ ତମ ହୃଦୟରେ ସବୁବେଳେ ରହିବି ବାପା, ସବୁବେଳେ ରହିବି। ଦୁନିଆରୁ ବିଦାୟ ନେବା ପୂର୍ବରୁ ବୋଧହୁଏ ଏମିତି କିଛି କଳ୍ପନା କରି ଫଟୋଟି ଉଠାଇଥିଲେ ସାଇ ଶ୍ରୀତମ। ହସ ହସ ଚେହେରା, ମିଠା ମିଠା କଥା, ସମସ୍ତଙ୍କୁ ନିଜର କରିଦେଉଥିବା ଏହି କୁନି ପିଲାଟି ମାତ୍ର 13 ବର୍ଷ ବୟସରେ ସଭିଙ୍କୁ ଛାଡ଼ି ଚାଲିଯିବ, ଏକଥା ବା କିଏ ଜାଣିଥିଲା। ଏଇ ଗତବର୍ଷର କଥା, ମନ ଭରି ହୋଲି ଖେଳିଥିଲା ଶ୍ରୀତମ, ଦେହ ସାରା ଖାଲି ରଙ୍ଗ ହିଁ ରଙ୍ଗ। ବୋଧହୁଏ ସେ ଜାଣିସାରିଥିଲା ଆଉ ଏମିତି ହୋଲି ଖେଳିବାକୁ ସୁଯୋଗ ମିଳିବନି। ଏବେ ପୁଅ ପାଖରେ ନାହିଁ, କିନ୍ତୁ ପୁଅ ସହିତ ବିତାଇଥିବା ସବୁ ମୁହୂର୍ତ୍ତ ଏବେ ଯେମିତି ଆଖି ସାମ୍ନାକୁ ଚାଲି ଆସୁଛି। ଛୋଟ ପିଲା ସିଏ, ତାର ଯେତିକି ଦିନ ଥିଲା ସିଏ ହସି ଖେଳିକି ଆମକୁ କନ୍ଦେଇକି ଗଲା। ତାର ଟାଇମ୍ଟା ସିଏ ତାର ଯେମିତି ହସ ଖେଳ କରିବା କଥା କରିଦେଇକି ଗଲା। ସିଏ କେବେ ବି କେଉଁ ବାପା ମାଆ ବି ଚିନ୍ତା କରନ୍ତିନି ମୋ ପୁଅର ଅକାଳ ବିୟୋଗ ହଉ ବୋଲି। ସାଇ ଶ୍ରୀତମ ସବୁଦିନ ପାଇଁ ଆଖି ବୁଜି ଦେଇଛି ସତ, କିନ୍ତୁ ତା ଆଖିରେ ଆଉ କିଏ ଦୁନିଆ ଦେଖିବ। ମୃତ୍ୟୁ ପରେ ପୁଅର ଆଖିକୁ ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ବାପା। ଏତେ ସହଜ ନଥିଲା ଏହି ନିଷ୍ପତ୍ତି, କିନ୍ତୁ ଅନ୍ୟ କାହା ଆଖିରେ ପୁଅ ଜୀବନ୍ତ ରହିପାରିବା ଆଶା ନେଇ ପୁଅର ଚକ୍ଷୁଦାନ କରିଛନ୍ତି ଶ୍ରୀତମଙ୍କ ବାପା। ସିଏ ଯିବା ପରେ ଆଉ ତାର କିଛି ଆଖିର କିଛି ମୂଲ୍ୟ ନାହିଁ, ଯେଉଁଟାକି ସିଏ ସେଇ ଅଗ୍ନିରେ ହିଁ ଯାଇଥାନ୍ତା। ମୋତେ ଯେତେବେଳେ ସେଠି ଜଣେ ମ୍ୟାଡ଼ାମ୍ କହିଲେ ଆଇ ଡୋନେଟ୍ କରିବା ପାଇଁ, ତ ମୁଁ ଇମିଡ଼ିଏଟ୍ ଏଗ୍ରି ହେଲି ଏଇଥିପାଇଁ ଯେ ତା ଆଖି ଯୋଗୁଁ ଆଉ କିଏ ହେଲେ ଦୁନିଆକୁ ଦେଖୁ। ସେଇ ହିସାବରେ ମୁଁ କହିଲି ହଁ ଯାଉ। ମୋ ବି ଇଚ୍ଛା ଥିଲା, କିଡ଼ନି ଫିଡ଼ନି ବି ହେଇଥିଲେ ସୁବିଧା ହେଇଥିଲେ ବି ଦେବା ପାଇଁ ଇଚ୍ଛା ଥିଲା, କିନ୍ତୁ ସେଠି କିଛି ସେମିତି ନଥିଲା ସୁଯୋଗ ଯେଉଁଟାକି ଦେବା ପାଇଁ, କି ଆମ ହାତରେ ବି ଟାଇମ୍ ନଥିଲା। କିଛି ବର୍ଷ ତଳେ ମାଂସପେଶୀ ରୋଗରେ ପୀଡ଼ିତ ହୋଇଥିଲେ ସାଇ ଶ୍ରୀତମ। ସେହିଦିନଠାରୁ ସ୍କୁଲ ଯିବା ବନ୍ଦ ହୋଇଗଲା, ଘରେ ରହି ପାଠ ପଢ଼ୁଥିଲେ। କିନ୍ତୁ ଗତ 29 ତାରିଖରେ ଫିଜିଓଥେରାପି ଚାଲିଥିବା ବେଳେ ହଠାତ୍ ଅଚେତ ହୋଇପଡ଼ିଲେ, ସଙ୍ଗେ ସଙ୍ଗେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିଆଗଲା, କିନ୍ତୁ ସେତେବେଳକୁ ସବୁକିଛି ସରିଯାଇଥିଲା। ହୃଦଘାତରେ ସାଇ ଶ୍ରୀତମଙ୍କର ମୃତ୍ୟୁ ହୋଇଥିବା କହିଲେ ଡାକ୍ତର। ପୁଅର ଚାଲିଯିବାକୁ ଏବେ ବି ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାଣିନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ। Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikant Das. For more details contact 9938710139.